ଗଞ୍ଜେଇ ଧରିବାରେ ସେମିଳିଗୁଡ଼ା ପୁଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜେଇ ଚାଲାଣକାରୀଙ୍କୁ ଧରିବା ପାଇଁ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଥାନା ଦ୍ୱାରା ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସୂଚନା ଅନୁଯାୟୀ ଏହି ଟିମ୍ରେ ସେମିଳିଗୁଡ଼ା ଥାନା ଅଧିକାରୀ ବୀରେନ କୁମାର ବେହେରା, ଏସ୍ଆଇ ଏସ୍ସିଏଚ୍ ବିଶୋଇ, ହାବିଲଦାର ଅରୁଣ କୁମାର ବେହେରା, ଓଏପିଇ ନରସିଂହ କନ୍ୟା, ଓଏପିଇ ବି ବୁଦୁଲି, ଓଏପିଇ ଜେ କୁଲେସିକା, ସେମିଳିଗୁଡ଼ା ନନ୍ଦପୁର ରୋଡ୍ ସ୍ଥିତ ବାଜେଙ୍ଗା ଛକରେ 17/2/2021 ତାରିଖ 12:30 ଗୋଟିଏ ଫୁଲ୍ ବଡି ଟ୍ରକ୍ ଯାହାର ନମ୍ବର ହେଉଛି CG04-15A7430 ଯାହାକି ଏକ ଫେକ୍ ନମ୍ବର ବୋଲି ସୂଚନା ମିଳିଛି, ଏବଂ ଗୋଟିଏ ହଳଦିଆ ରଙ୍ଗର ପ୍ୟାସେଞ୍ଜର ଅଟୋ ଯାହାର ନମ୍ବରଟି ହେଉଛି AP39TE7870। ତା ସଙ୍ଗେ ସଙ୍ଗେ ଘଟଣାସ୍ଥଳରୁ 1145 କେଜିର ଅର୍ଥାତ୍ 11.45 କେଜି ଗଞ୍ଜେଇ ଜବତ କରାଯାଇଥିବା ଏବଂ 4 ଜଣଙ୍କୁ ଘଟଣାସ୍ଥଳରୁ ଧରାଯାଇଥିଲା। ସେଥିମଧ୍ୟରୁ 3 ଜଣ ଝାଡ଼ଖଣ୍ଡର ହୋଇଥିବା ବେଳେ ଅନ୍ୟ ଜଣେ ପାଡୁଆ ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନେ ସମସ୍ତେ ପାଡୁଆରୁ ଜୟପୁର ଭିଆଦେଇ ବିହାର ଆଉ ଝାଡ଼ଖଣ୍ଡକୁ ଗଞ୍ଜେଇ ସ୍ଥାନାନ୍ତରିତ କରୁଥିବା ସୂଚନା ମିଳିଛି। ଏମାନେ ସମସ୍ତେ ଏକ ଅଭିନବ ଉପାୟରେ 115 ବଣ୍ଡଲ କରି ଗୋଟିଏ ବଣ୍ଡଲରେ 10 କେଜି ଲେଖାଏଁ ନେଉଥିବା ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ 57 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ସେମିଳିଗୁଡ଼ା ତହସିଲଦାରଙ୍କ ସମ୍ମୁଖରେ ଓଜନ କରାଯାଇ ଚାଲାଣକାରୀଙ୍କୁ କେସ୍ ନମ୍ବର 27/21 US20BII C/29 NDPS Act କୋର୍ଟ ଚାଲାଣ କରାଯାଇଥିଲା। କୋରାପୁଟରୁ ଜିଲ୍ଲା ପ୍ରତିନିଧି କୁନା ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।